नुआपड़ा जिला बोडेन ब्लॉक लड़का सरकारी नोडल उच्च विद्यालय रे क्रीड़ा प्रतियोगिता अनुष्ठित हो जाइछि। एहि अवसर रे लड़का स्थित मां माहेश्वरी मंदिर रे विद्यालय रो संस्कृत शिक्षक गोलकचंद्र त्रिपाठी पूजा अर्चना करि सारिबा परे सेठारु मशाल शोभायात्रा करि खेल पड़िया रे पहुंचिथिले छात्र छात्री। परे विद्यालय रो प्रधान शिक्षक बन बिहारी मेहर क्रीड़ा पताका उत्तोलन करिबा परे क्रीड़ा शिक्षक संजीव मेहर को निर्देश रे आरंभ होइथिला क्रीड़ा प्रतियोगिता। ପିଲାମାନେ ବିଭିନ୍ନ ଦିଗରେ ତାଙ୍କର ଉତ୍କୃଷ୍ଟ ପାରଦର୍ଶିତା ଦେଖିଛନ୍ତି। ବିଭିନ୍ନ ପ୍ରକାର ରେସ୍, 100-200 ମିଟର ରେସ୍, ଲଙ୍ଗ ଜମ୍ପ, ହାଇ ଜମ୍ପ, ସର୍ଟଫୁଟ୍, ଡିସ୍କସ୍ ଥ୍ରୋ ଏଭଳି ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର କଳା ପ୍ରଦର୍ଶନ କରିକରି ତାଙ୍କର ଉତ୍କୃଷ୍ଟ ପାରଦର୍ଶିତା ଦେଖିକରି ବିଭିନ୍ନ ପ୍ରକାର ଖେଳରେ ସେମାନେ ଭାଗ ନେଇଛନ୍ତି। ଲଙ୍ଗ ଜମ୍ପ, ହାଇ ଜମ୍ପ, ସର୍ଟଫୁଟ୍, ଡିସ୍କସ୍, ଜେଭଲିନ୍ ଥ୍ରୋ, 100 ମିଟର, 200 ମିଟର ରନ୍ ଏଗୁଡ଼ାକ ଇଭେଣ୍ଟ ଥିଲା। ଏ ଇଭେଣ୍ଟରେ 80 ଜଣ ଭାଗ ନେଇଥିଲେ ଆଉ ସେ ଭିତରୁ ସେମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡରେ ଇଏ ହେଇଛନ୍ତି। କ୍ରୀଡ଼ା ପ୍ରତିଯୋଗିତାରେ ବିଦ୍ୟାଳୟ କମିଟିର ସଭାପତି ବୈଷ୍ଣବ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କମିଟିର ଅନ୍ୟ ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।